ଗ୍ୟାଣ୍ଡ ପ୍ଲାନରଙ୍କ ଓଜନ ପ୍ରାୟ 3 କେଜି ଯାହା ଦକ୍ଷତା ବୃଦ୍ଧି କରିବା ସହ ଥକାପଣକୁ କମ କରିଥାଏ। ଗ୍ୟାଣ୍ଡ ପ୍ଲାନର ହ୍ୟାଣ୍ଡେଲ ଉଭୟ ବାମ ଏବଂ ଡାହାଣ ହାତରେ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଆରାମଦାୟକ ଅଟେ ଏବଂ ସେଙ୍କୁ ଏକ ଅନ୍ ଏବଂ ଅଫ୍ ବଟନ ଲାଲ ରଙ୍ଗରେ ଦେଖାଯାଇଛି। ଧୂଳି କିମ୍ବା ଚିପ ଏଜେକ୍ଟର କାର୍ଯ୍ୟକ୍ଷେତ୍ରକୁ ସଫା ରଖିବାରେ ସାହାଯ୍ୟ କରେ। କଟି ଡେପ୍ଥ ସ୍କେଲ ଆପଣଙ୍କୁ ଆବଶ୍ୟକ ଗଭୀରତା ପ୍ରଦାନ କରେ। ପ୍ଲାନରରେ ଏକ ଆଲୁମିନିୟମ ବେସ୍ ପ୍ଲେଟ୍ ଥାଏ ଯାହା ଅଧିକ ସ୍ଥିରତା ସ୍ଥାୟୀତ୍ୱ ଏବଂ କମ କମ୍ପନ ଦେଇଥାଏ। ସୁରକ୍ଷା ଗ୍ଲାସ୍, ଗ୍ଲୋଭ୍ସ ଏବଂ ଇୟର୍ ପ୍ରୋଟେକ୍ସନ୍ ପରିଧାନ କରନ୍ତୁ। ୱାର୍କେରିଆ ପରିଷ୍କାର ଏବଂ ଭଲ ଭାବେ ଆଲୋକିତ ବୋଲି ସୁନିଶ୍ଚିତ କରନ୍ତୁ। ଗତିକୁ ରୋକିବା ପାଇଁ ୱାର୍କ ପିସ୍କୁ କ୍ଲାମ୍ପ କରନ୍ତୁ କିମ୍ବା ସୁରକ୍ଷିତ କରନ୍ତୁ। ପ୍ଲାନରକୁ 2 ହାତରେ ଧରନ୍ତୁ, ଗୋଟିଏ ଆଗ ପାର୍ଶ୍ୱରେ ଏବଂ ଗୋଟିଏ ପଛ ହାତରେ। କର୍ମକ୍ଷେତ୍ରରୁ ଦୂରରେ ପ୍ଲାନର ଆରମ୍ଭ କରନ୍ତୁ। ଡେପ୍ଥ ଆଡଜଷ୍ଟମେଣ୍ଟ ନୋବ ବ୍ୟବହାର କରି କଟର ଗଭୀରତାକୁ ଆଡଜଷ୍ଟ କରନ୍ତୁ। ନିରନ୍ତର ଚାପ ପ୍ରୟୋଗ କରନ୍ତୁ ଏବଂ ୱାର୍କ ପିସ୍ ସହିତ ପ୍ଲାନରକୁ ଗାଇଡ୍ କରନ୍ତୁ। ପ୍ଲେନରକୁ ଅଟକାଇବା ପାଇଁ ଟ୍ରିଗର ସୁଇଚ୍ ମୁକ୍ତ କରନ୍ତୁ। ପ୍ଲାନରକୁ ତଳକୁ ସେଟ୍ କରିବା ପୂର୍ବରୁ ବ୍ଲେଡ୍ ସମ୍ପୂର୍ଣ୍ଣ ବନ୍ଦ ହେବା ପାଇଁ ଅପେକ୍ଷା କରନ୍ତୁ। ପାୱାର ଉତ୍ସରୁ ପ୍ଲାନରକୁ ଅନପ୍ଲଗ୍ କରନ୍ତୁ। ବ୍ଲେଡ୍ର ଯତ୍ନ ଭଲ ପ୍ରଦର୍ଶନ ପାଇଁ ବ୍ଲେଡ୍କୁ ଧାର ଏବଂ ସଫା ରଖନ୍ତୁ। ଡେପ୍ଥ ଆଡଜଷ୍ଟମେଣ୍ଟ ରକ୍ଷଣାବେକ୍ଷଣ ନିୟମିତ ଭାବରେ ଗଭୀର ଆଡଜଷ୍ଟମେଣ୍ଟ ଯାଞ୍ଚ ଏବଂ କ୍ୟାଲିବ୍ରେଟ୍ କରନ୍ତୁ। ସଫା ପ୍ରତ୍ୟେକ ବ୍ୟବହାର ପରେ ଉପକରଣ ସହିତ କାଠ, ଚିପ୍ସ ଏବଂ ମଇଳାକୁ ସଫା କରନ୍ତୁ। ଲୁବ୍ରିକେସନ ଚଳନ୍ତା ଓସରେ ଲୁବ୍ରିକେଣ୍ଟ ପ୍ରୟୋଗ କରନ୍ତୁ। ଷ୍ଟୋରେଜ ଉପକରଣକୁ ଆର୍ଦ୍ରତା ଏବଂ ଅତ୍ୟଧିକ ତାପମାତ୍ରା ଠାରୁ ଦୂରରେ ଶୁଖିଲା ସ୍ଥାନରେ ରଖନ୍ତୁ। କର୍ଡକୁ ଯାଞ୍ଚ କରନ୍ତୁ, କୌଣସି କ୍ଷୟକ୍ଷତିର ଚିହ୍ନ କିମ୍ବା ଘର୍ଷଣ ପାଇଁ କର୍ଡର ଯାଞ୍ଚ କରନ୍ତୁ।